ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ରଥଯାତ୍ରା ଉପଲକ୍ଷରେ ଗୁଣ୍ଡିଚା ମନ୍ଦିରକୁ କିପରି ଅତି ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ। ଦେଖନ୍ତୁ, ଏଠି କେତେ ପରିମାଣରେ ଭକ୍ତମାନେ ପ୍ଲାଷ୍ଟିକ୍ ବିଛେଇକି ରହିଛନ୍ତି, କାହିଁକି ନା ରଥଯାତ୍ରା ସମୟରେ ପୁରୀରେ ଥିବା ହୋଟେଲମାନଙ୍କର ଦର ଆକାଶ ଛୁଆଁ ହେଇଯାଏ, ଯାହାକି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ସେଇଟା ଏଫୋର୍ଡ଼ କରିବା କଷ୍ଟକର ହୋଇପଡ଼େ। ସେଥିପାଇଁ କଷ୍ଟ ହେଲେ ମଧ୍ୟ ସେମାନେ ଏଇଠି ରାତ୍ରି ଅତିବାହିତ କରନ୍ତି। ଦେଖନ୍ତୁ, କିପରି କୁନି କୁନି ପିଲାମାନେ ତାଙ୍କର କୁନି ରଥଟିଏ ତିଆରି କରି ବଡ଼ ଦାଣ୍ଡକୁ ନେଇ ଆସିଛନ୍ତି। ଦେଖନ୍ତୁ, ଏ ହେଉଛି ସେଇ ରଥ ଦଉଡ଼ି, ଯେଉଁ ଦଉଡ଼ିକୁ ଥରୁଟିଏ ସ୍ପର୍ଶ କଲା ମାତ୍ରେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ ଏବଂ ତା'ର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସେ ଜନ୍ମ ମରଣ ରୂପୀ ବନ୍ଧନରୁ ମଧ୍ୟ ମୁକ୍ତି ପାଇଥାଏ। ଜଗନ୍ନାଥ ହେଉଛନ୍ତି ପତିତ ପାବନ। ପତିତମାନଙ୍କର ଉଦ୍ଧାର ପାଇଁ ହିଁ ତାଙ୍କ ଏ ଯାତ୍ରା। ତେଣୁ ଆସନ୍ତୁ, ନିଜର ଉଦ୍ଧାର ପାଇଁ ଏବଂ ଆତ୍ମା ଓ ପରମାତ୍ମାର ମିଳନ ପାଇଁ ଏ ପବିତ୍ର ରଥଯାତ୍ରାରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।